ଭିତରେ ଦୁର୍ଗମର ଚିତ୍ର, ଗହିର ମଝିରେ ଅପହଞ୍ଚ ଆବାସ, ନାହିଁ ରାସ୍ତା ମିଳୁନି ସରକାରୀ ସହାୟତା। ଏ ହେଉଛି ଜଗତସିଂହପୁର ଜିଲ୍ଲା ଓଡ଼ିଶା ପଞ୍ଚାୟତ ଅଭିଧାନପୁର ୱାର୍ଡ 5 ନମ୍ବରର ଦୃଶ୍ୟ। ଏହି ଗ୍ରାମରେ 30ରୁ ଉର୍ଦ୍ଧ ପରିବାର 200ରୁ ଅଧିକ ଲୋକ ବସବାସ କରନ୍ତି। ଦୀର୍ଘ ବର୍ଷ ହେଲା ବିଲ ଗହିର ମଝିରେ ଏମାନେ ଚଳି ଆସନ୍ତି। ଯାତାୟତ କରିବା ପାଇଁ ଏମାନଙ୍କ ପାଖରେ ପହଞ୍ଚି ପାରିନି ସଡ଼କ ସୁବିଧା। ବିଲ ମଝିରେ ଥିବା ହିଡ଼ ରାସ୍ତାରେ ଯାତାୟତ କରୁଛନ୍ତି ଅଞ୍ଚଳବାସୀ। ରାସ୍ତା ଆମେ ଆସିଲୁଣି ଏଠି 80 ମସିହାରେ ଆମେ ଏଠି ଆସିଛୁ, ସେ ପର୍ଯ୍ୟନ୍ତ ଏଠି ରାସ୍ତା ହେବାର ଜଣା ନାହିଁ। ପ୍ରତିଶ୍ରୁତି ଦିଅନ୍ତି ନେତାମାନେ ଇଲେକ୍ସନ୍ ବେଳେ, ହଁ ଆମେ ଆସିଲେ କରିଦେବୁ, କିନ୍ତୁ ହେଲେ କୌଣସି କାର୍ଯ୍ୟ ସଫଳ ହୁଏନି। ଅସୁବିଧା ଏଇ ରାସ୍ତା ନାହିଁ, ଆଉ ଛୁଆପିଲା ପାଠ ପଢ଼ିବାକୁ ଗଲାବେଳକୁ ଆମେ କାଖେଇକି ନେଇ ଛାଡ଼ୁଛୁ ନାଳବନ୍ଧରେ, ସ୍କୁଲକୁ ଗଲାବେଳକୁ ଏମିତି ଅସୁବିଧା ହେଉଛି। ବର୍ଷା ଦିନ ତ ପାଣିରେ ପଶିକି ଯାଉଛୁ, ସବୁ ଟେକା ହେଇକି ଯିବେ, ସାଇକେଲରେ ଯିବେ, ବାଇକ୍ରେ ଯିବେ। ଆଗରୁ ଯାଉଥିଲେ କାନ୍ଧେଇକିରି ନେଇକି ଯାଆନ୍ତି ରାସ୍ତାକୁ, ରାସ୍ତା ନାହିଁ ବୋଲିକିରି। ରାସ୍ତା ଖଣ୍ଡେ ପାଇଁ ଅଞ୍ଚଳବାସୀ ଦୀର୍ଘ ଦିନ ହେବ ଦାବି କରି ଆସୁଛନ୍ତି, ମାତ୍ର ଏଯାଏ ହୋଇପାରିନି ରାସ୍ତା ସଂଯୋଗ। ପ୍ରତିବର୍ଷ ନିର୍ବାଚନ ସମୟରେ ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦିଅନ୍ତି, ବିକାଶର ଲଲିପପ୍ ଦେଖାଇ ଭୋଟ ହାତେଇ ନିଅନ୍ତି, ମାତ୍ର ଶେଷରେ ଭୁଲି ଯାଆନ୍ତି ଅଭିଯୋଗ। ଏଥିପାଇଁ ଚଳିତ ବର୍ଷ ଭୋଟ ଦେବେ ନାହିଁ ବୋଲି ଗ୍ରାମବାସୀ ନିଷ୍ପତ୍ତି ନେଇଛନ୍ତି। ଏତେ ବର୍ଷ ହେଲା ରହିଲୁ, ପାଣି ସୁବିଧା ନାହିଁ, ରାସ୍ତା ସୁବିଧା ନାହିଁ, କିଛି ସୁବିଧା ନାହିଁ। ଘରେ ଆଜ୍ଞା ଚାଲନ୍ତୁ, ଦେଖିବେ ସବୁ ଠା ଠା କୁଣ୍ଡ ଥୁଆ ହେଇଛି, ଖଟ ବାଡ଼ ସବୁ, ଆମେ ଫିର ରହିବୁ କେମିତି ଏଠି? ଆମେ ଆଜ୍ଞା ଆମର ରାସ୍ତା ପାଣି ଘର ସବୁ କମ୍ପ୍ଲିଟ୍ କଲା ପରେ ଭୋଟ ଦେବୁ, ନହେଲେ କାହାରିକି ଭୋଟ ଦେବୁ ନାହିଁ। ଗଭର୍ଣ୍ଣମେଣ୍ଟର ବହୁତ ଡେଭଲପମେଣ୍ଟ ହେଲାଣି ସବୁଆଡ଼କୁ, ରାସ୍ତା ଘାଟ, ବଟ୍ ଆମର ଏପଟେ ନାହିଁ। ଯେତେବେଳେ ପଢ଼େ ସ୍କୁଲରେ ସାର୍ମାନେ ସବୁ କୁହନ୍ତି କି କଲେଜରେ ଯେ ଆଜିକାଲି କେଉଁଠି ରାସ୍ତାଘାଟ ନାହିଁ, ମୋ ସାଙ୍ଗମାନେ ବି କହିଦିଅନ୍ତି ଯେ ଆଙ୍କ ଗାଁରେ ରାସ୍ତା ନାହିଁ, ତ ବହୁତ ଥଟ୍ଟା କରିକି ମଜାକୁ ଆମର ବି ଉଡ଼ଉଛନ୍ତି। ସରକାର ମାଳମାଳ ଯୋଜନା କରି ବିକାଶର ଡିଣ୍ଡିମ ପିଟୁଛନ୍ତି, ମାତ୍ର ଏ ହେଉଛି ବିକାଶର ପ୍ରକୃତ ଚିତ୍ର। ଜଗତସିଂହପୁର କ୍ୟାମେରାମ୍ୟାନ୍ ସନ୍ତୋଷ ମଲ୍ଲିକଙ୍କ ସହ ତାପସ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।